ହର ହର ମହାଦେବ। ଆସନ୍ତୁ ବୁଲିଯିବା ଝାଡ଼ଖଣ୍ଡରେ ଉପସ୍ଥିତ ବାବା ବୈଦ୍ୟନାଥ ଧାମ। ଭୁବନେଶ୍ୱରରୁ ସନ୍ଧ୍ୟା 4ଟାରେ ଟ୍ରେନ୍ ଧରି ତାପରଦିନ ସକାଳୁ ସକାଳୁ ଆମେ ପହଞ୍ଚି ଯାଇଥିଲୁ ବାବା ଧାମରେ। ହୋଟେଲରେ ଫ୍ରେଶ୍ ହେଇ ଆମେ ତୁରନ୍ତ ବାହାରି ପଡ଼ିଥିଲୁ ବାବାଙ୍କ ଦର୍ଶନ କରିବା ପାଇଁ। ସେଠି ପହଞ୍ଚି ଆମର ଜଣେ ନନାଙ୍କ ସହିତ ଭେଟ ହେଇଥିଲା। ସେ ଆମକୁ ସବୁ ଜିନିଷ ବତେଇଥିଲେ। ଦର୍ଶନ କରିବା ପୂର୍ବରୁ ଆମେ ପ୍ରଥମେ ଚନ୍ଦନ ଲଗେଇଥିଲୁ ଆଉ ହାତରେ ଗଙ୍ଗା ଜଳ ଆଉ ଫୁଲ ଧରି ବାହାରି ପଡ଼ିଥିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଏତେ ଦୂରରୁ ଯାଇ ବାବାଙ୍କୁ ଦର୍ଶନ କରିଦେଲା ପରେ ଲାଗିଲା ଯେମିତି ଜୀବନ ସାର୍ଥକ ହେଇଗଲା। ସତରେ ସାଙ୍ଗମାନେ, ଆପଣ ମୋ ବିଶ୍ୱାସ କରିବେନି, ଏଠିକି ଯିବା ପାଇଁ ଆମର କିଛି ବି ପ୍ଲାନ୍ ନଥିଲା। କିନ୍ତୁ ବାବାଙ୍କ ଡାକରା ହେଲେ କିଏ ବା ରୋକିପାରେ? ଦର୍ଶନ କରିସାରିଲା ପରେ ଏଠି ଆମେ ଧାଗା ବାନ୍ଧିଥିଲୁ। ନନାଙ୍କ କହିବା ଅନୁସାରେ, ଏଠି ଯଦି ଆପଣ ଧାଗା ବାନ୍ଧୁଛନ୍ତି, ତାହେଲେ ଆପଣ ଯେକୌଣସି ମାନସିକ ପୂର୍ଣ୍ଣ ହୁଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଜୟ ଶିବ ଶମ୍ଭୁ।